ଅଧା ରାସ୍ତାରେ ସରକାରୀ ଆମ୍ବୁଲାନ୍ସରୁ ସରିଲା ତେଲ। ବିଳମ୍ବିତ ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳରେ। ମୃତକ ମହିଳା ଜଣକ ହେଉଛନ୍ତି ହାଣଦା ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡା। ମିଳିଥିବା ଖବର ଅନୁସାରେ ଗତକାଲି ରାତିରେ ପ୍ରସବ ବେଦନା ଅନୁଭବ କରିବାରୁ ପରିବାର ଲୋକେ ରାତି 11:30ଟାରେ ତାଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତୁଳସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଦର୍ଶାଇ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ସେହି ସମୟରେ ଡାକ୍ତରଖାନାରେ 108 କିମ୍ବା 102 ଆମ୍ବୁଲାନ୍ସ ନଥିବାରୁ ଡାକ୍ତରଖାନା ଆମ୍ବୁଲାନ୍ସ ଦ୍ୱାରା ପ୍ରସୂତିଙ୍କୁ ବାରିପଦା ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯିବା ଫଳରେ ପ୍ରସୂତି ଜଣକ ସେଠାରେ ପାଖାପାଖି 2 ଘଣ୍ଟା ଧରି କଷ୍ଟରେ ଛଟପଟ ହୋଇଥିଲେ। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଘଟଣାସ୍ଥଳରେ ପହଞ୍ଚି ପ୍ରସୂତିଙ୍କୁ ନେଇ ବାରିପଦା ଆସିବା ରାସ୍ତାରେ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏନେଇ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଯାହା ସୂଚନା ରହିଛି। କେନ୍ଦୁଝର ମୟୂରଭଞ୍ଜରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।